ମା ତୁମେ କାଲି ରୂପରେ ମୋ ସାଙ୍ଗରେ ଭ୍ରମଣ କରିପାରିବ ମା ତୁମେ କାଲି ରୂପରେ ମୋ ସାଙ୍ଗରେ ଭ୍ରମଣ କରିପାରିବ ଦେଖିବାକୁ ଚାହେଁ। ହଁ ହଁ ଦୟାକରି ସେ କାଳି ରୂପକୁ ମତେ ଦେଖନ୍ତୁ। ତୁମର ସେ କାଲି ରୂପକୁ ତୁମେ ଦେଖିବାକୁ ଚାହୁଁଛ ମା ତୁମର ସେ କାଲି ରୂପକୁ ଦେଖିବାକୁ ଚାହୁଁଛ ତେବେ ଦେଖ ଯେ ମା ତୁମର ସେ କାଲି ରୂପକୁ ଦେଖ
ତୁମର ସେ କାଳୀ ରୂପକୁ ଦେଖିଲ ତ? ଚାଲ ଉମା, ଏବେ ଆମେ ଫେରିଯିବା କୈଳାସ ପ୍ରାନ୍ତର। ଚାଲ ଉମା।